ମାମାଲି, ହଁ। କଣ ମୋବାଇଲ ଟାକୁ ଧରିକି ସକାଳୁ ଉଠି ଖାଲି ବସି ହଉଛ? କହିଲ ଚାଲ ବାପ ଘରକୁ ଯିବି, ଏଟା ଦେବି ସେଟା ଦେବି କରିକି ଖାଇବା ପାଇଁ କି ଡଙ୍ଗା ପାରି କରିକି ତ ମତେ ନେଇ ଆଇଲ, ବୁଝିଲ କି ନାଇଁ? 400 ଟଙ୍କା ମୋର ବାଇକ ରେ ତେଲ ଖର୍ଚ୍ଚ ହେଲା। ତମର ତ ଏଠି ମୁଁ ଦେଖିଲି ଭାଇ ଭାଉଜ କେହି ନାହିଁ, ବାପା ମା 2 ଜଣ ଅଛନ୍ତି। ସେଠି ବି ଦଉଥିଲି କରିକି ଖାଇବାକୁ, ଏଠି ବି ଦେବି ନା କଣ କରିକି ଖାଇବାକୁ? ସେସବୁ କଥା ବନ୍ଦ କର। କଣ ଖାଇବ ଯଦି କୁହ, ମୁଁ କରିଦେବି। ଓ, ବାପ ଘର ଗାଁରେ ଆସି ଭାରି ଟେମ୍ପର ହଉଛି। ଉଃ, ସେ କଥା ଛାଡ, କଷ୍ଟ ହେଇଯାଉଛି ଆଉ। କଣ ଖାଇବ କୁହ? ଆଉ ସେଟା ଗେଲେଇକି ପଚାରୁନ। ତମକୁ କଣ ଖାଇବାକୁ ଭଲ ଲାଗେ? ମତେ ଖାଇବାକୁ ଜାଣିଛ ତ, ମୁଁ ଟିକେ ଟିକେ ଦେଶୀ ଜିନିଷ ଖାଇବାକୁ ମତେ ବହୁତ ଭଲ ଲାଗେ। ତମେ କଣ ଦେଶୀରେ ମତେ କରିକି ଦେଇପାରିବ ଖାଇତେ କୁହ। ହଉ, ଆଜି ତମକୁ ପୁରା ଦେଶୀ ଆଇଟମ କରିକି ଦେବି ପାଇଁ। ଶାଗ ଭଜା ଆଉ ନା ନା ଶାଗ, ସୁଜୁନା ଶାଗକୁ ମସଲା ଦେଇକି ଭାଜିବା ହେଲା। ଓ, ଦେଖିବା ଆଉ କେମିତି ଲାଗୁଛି। ଶୁଖୁଆ ଚଚଡ। ଶୁଖୁଆ ଚଚଡା? ଚିଳା ଶୁଖୁଆ। ଆଜ୍ଞା, ଓଡିଆ ଘର ତ ଶୁଖୁଆ ଠାରୁ ସୁଖ ନାହିଁ। ଦେଖାଯାଉ, ମାମାଲି ଆମର ବନେଇକି ଦଉଛି। ଶ୍ୱଶୁର ଘରକୁ ଜଇଁ ଆଇଛି, ଶୁଖୁଆ ଖାଇବ। ଠିକ ଅଛି, ଆପଣ ମାନେ କଣ ଖାଆନ୍ତି ଜଣେଇବେ, କିନ୍ତୁ ମୁଁ ଆଜି ଶୁଖୁଆ ମୋ ସ୍ତ୍ରୀ ଭାଜିକି ଦବ ମୁଁ ଖାଇବା ପାଇଁ ଖାଇବୁ। ହଉ, ଚାଲ ତମ ଆମ ବାଡିକୁ ଯିବା ଶାଗ ତୋଳିବା ପାଇଁ, ହେଲା? ହୁଁ, ଚାଲୁନ। ଆ ଦେଖ, ଆମ ବାଡିରେ କେତେ କଅଁଳିଆ ଛନଛନିଆ ବାଇଗଣ ଠିକ ହେଇଛି। ତମରି ଭଳିଆ। ହୁଁ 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 ହଉ, ତମେ ଟିକେ ରହିଯାଅ, ମା ଟିକେ ଏଣ୍ଡୁରି ପିଠା ବନେଇବେ। ତାପରେ ହଁ, ଏଣ୍ଡୁରି ପିଠା ବନେଇବେ, ଶାଗ ବି ମା ଟିକେ ଭାଜିଦବ, ହେଲା? ମୁଁ କିନ୍ତୁ ଠିକ ଖାଲି ଅଛି। ଶୁଖୁଆ ଶୁଖୁଆ ତରକାରୀ କରିବି। ଠିକ ଆଉ ଅଛି। ଦେଖିବା ମା କେମିତି ପିଠା ବନଉଛନ୍ତି। ନିଶ୍ଚୟ। ମତେ ଏଇ ପିଠା ବହୁତ ଭଲ ଲାଗେ। ତମକୁ ଭଲ ଲାଗେ ନା? ହଉ, ମତେ ଛାଡ। କାଦୁଆ କାଦୁଆ ନାଗେ। ହଉ, ମା ଶାଗ ଭାଜିଦେଲା, ତାପରେ ଆମେ ଶୁଖୁଆ ଭାଜିବା, ହେଲା? ମୁଁ ତାପରେ ଶୁଖୁଆ ଭାଜିକି ଜାଣିଛ ନା ଗୋଟେ କଥା, ଶିଳରେ ମସଲାଟା ବାଟିକି ତରକାରୀ ରାନ୍ଧେ ନା ବହୁତ ଟେଷ୍ଟ ଲାଗେ, ନିଏ ନା? ଯେମିତି ରାନ୍ଧ, ମତେ ଶୁଖୁଆଟା ଶୁଖୁଆ ଭଳିଆ ଲାଗିବା ହଉ। ଦରକାର। ହଉ ଛାଡ, ଏବେ ତ ଏଇ ମସଲା ଫସଲା କଷିକି ମୋର ରେଡି ହେଇଗଲା ଶୁଖୁଆ ତରକାରୀ। ଭାତ ଆଣ, ଭାତ ଆଣ, ଭୋକ ଲାଗିଲା। ହଁ, ତାପରେ ରେଡି ହେଇଗଲା ଆମର, ଜଇଁ ପୁଅ ବସିଗଲା ପଖାଳ କଂସା ଶୁଖୁଆ ଧରିକି। ଖିଆ ଜଇଁ, ଶୁଖୁଆ ଖିଆ ଜଇଁ କୁହ ନୁହେଁ। ଏବେ ମତେ କେମିତି ହେଇଛି ତରକାରୀଟା? ବଢିଆ ଟେଷ୍ଟି ହେଇଛି। ଭଲ ହେଇଛି ତ? ହୁଁ। ଆହା, ହଉ ଛାଡ। ତାପରେ ତାପରେ ମୋ ସାଙ୍ଗ ଗୋଟେ ବାବା, ସାଙ୍ଗ ଗୋଟେ ଆସିବ, ଆସିବ ନୁହଁ, ଆସିଗଲା। ମା କରିଥିବା ଏଣ୍ଡୁରି ପିଠାକୁ ଆମେ ଟିକେ ଭାଗ ବାଣ୍ଟ ଇଏ ତ କରିକି ଶାଳୀ ଖାଇଲୁ। ମୋର ଅଧା ଘର ବାଲି ଆଉ। ତାପରେ ଦେଖ ମୁଁ କଣ କରୁଛି। ଆସିଗଲା ଗୋଟେ ଖୁସିର ମୁହୂର୍ତ୍ତ। ମୋ ସ୍ୱାମୀଙ୍କ ସହିତ ପଳେଇ ଆସିଲି ଆଜି ବାଇକ୍ ଚଲେଇବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା ବାଇକ୍ ଟିକେ ଚଲା ଶିଖିବି। ଯାହା ହଉ, ମୋ ସ୍ୱାମୀ ମତେ ନେଇ ଆସିଲେ ଚଲେଇବା ପାଇଁ, କିନ୍ତୁ ଶିଖି ପାରିଲିନି, ଅଳ୍ପ ଟିକେ ଶିଖିଲି। ସେଇ ଖୁସିରେ ସାଙ୍ଗମାନଙ୍କ ସହିତ ମାର୍କେଟ ପଳେଇ ଆସିଲୁ। ମୋ ସାଙ୍ଗମାନେ ବହୁତ ଗୋଟେ ଭଲ। ସତରେ କି? ପୁରା କ୍ୟୁଟି ଦେଖା ହଉଛନ୍ତି ସେ। ଆମର ନାନୀ ବହୁତ ବଢିଆ ଦେଖା ହଉଛନ୍ତି। କୋଉ ନାନୀ? ସେ ଯୋଉ ଡେଙ୍ଗି ନାନୀ। ହଉ ଛାଡ, ଭିଡିଓଟି କେମିତି ଲାଗିଛି ପ୍ଲିଜ ସାଙ୍ଗମାନେ ଆମକୁ କହିବେ। କମେଣ୍ଟ ଦ୍ୱାରା ଜୟ ଜଣାଇବେ। ଜଗନ୍ନାଥ। ଜୟ ଆପଣ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଆମମାନେ ବି ଖୁସିରେ।